ଆମେ ଯଦି କୁଆଡ଼େ ଶୁଭରେ ଘରୁ ବାହାରୁଥିବା, ଯଦି ଆମ ଆଗରେ ଗୋଟେ ବିଲେଇ ପାସ୍ କରିଗଲା, ତାହେଲେ ଆମେ ମନେ ମନେ ଭାବୁଛେ ବିଲେଇ ପାସ୍ କରିଗଲେ ଅଶୁଭ ବୋଲି। ଯଦି କୁଆଡ଼େ ଗାଡ଼ିରେ ବସିକି ଯାଉଛେ, ଡ୍ରାଇଭର ପୁଅଟିଏ ଭାବୁଛି ବିଲେଇ ପାସ୍ କରିଗଲେ ସେଠି ଗାଡ଼ିକି ଅଟକେଇ ଦଉଛି, ଲାଇଟ୍ ବନ୍ଦ କରିଦଉଛି, କାଚରେ ନହେଲେ ଗାର ପକେଇ ଦଉଛି, ନହେଲେ 7 ଥର ତଳେ ଛେପ ପକେଇ ଦଉଛି ଯେ ବିଲେଇ ଆମକୁ ଅଶୁଭର ସଂକେତ ଦିଏ। ମନେ ରଖନ୍ତୁ ମୋର ମା ମାନେ, ବାପା ମାନେ, ଯେତେବେଳେ ଆପଣମାନେ ଯୁଆଡ଼େ ଯାଉଥିବେ, ବିଲେଇ ଆପଣଙ୍କର ସାମ୍ନାରେ ଅତିକ୍ରମ କରିବ, ସେତେବେଳେ ଜାଣିବେ ଭଗବାନ ରାହୁ ଆପଣଙ୍କୁ ସାହାଯ୍ୟ କରିବାକୁ ପଳେଇ ଆସିଲେ। ଆପଣଙ୍କର ମନୋବଳକୁ ବଢେଇବା ପାଇଁ ଭଗବାନ ରାହୁ ପଳେଇ ଆସନ୍ତି ଯେତେବେଳେ ବିଲେଇ ଆପଣଙ୍କ ଆଗରେ ଅତିକ୍ରମ କରିବ। ଆଜି ଗୋଟିଏ ସୁନ୍ଦର ମନ୍ତ୍ରଟିଏ କହୁଛି, ସେ ମନ୍ତ୍ରକୁ ଆପଣମାନେ ମନେ ମନେ ଜପ କରିବେ। ଓମ୍ ରାହୁ ରାହୁଏ ନମ।